କରୋନା ମୁକାବିଲା ପାଇଁ ସରକାର ସରପଞ୍ଚକୁ ଦେଇଛନ୍ତି ଜିଲ୍ଲାପାଳ କ୍ଷମତା। ମାତ୍ର ଯେଉଁଠି ସ୍ତ୍ରୀ ସରପଞ୍ଚ କେବଳ ଘରେ ରହି ରୋଷେଇବାସ କରନ୍ତି ଏବଂ କା ସରପଞ୍ଚ ଭାବେ ସ୍ୱାମୀ ସବୁ ଦାୟିତ୍ୱ ନିର୍ବାହ କରନ୍ତି, ସେଠି ଜିଲ୍ଲାପାଳ କ୍ଷମତା କାହା ହାତରେ ରହିବ? ଓଡ଼ିଶାରେ ଏମିତି ସରପଞ୍ଚଙ୍କ ପ୍ରତି ସରପଞ୍ଚ କାମ କରୁଥିବା ପଞ୍ଚାୟତର ସଂଖ୍ୟା କିଛି କମ୍ ନୁହେଁ। ଆଉ ଏମିତି ସରପଞ୍ଚଙ୍କ ନିକମା ପଡ଼ିବା ପାଇଁ ହଇରାଣ ହୋଇଛନ୍ତି ପ୍ରବାସୀ ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ସାହସପୁରା ପଞ୍ଚାୟତକୁ 22 ଜଣ ପ୍ରବାସୀ ବାଙ୍ଗାଲୋରରୁ ଟ୍ରେନ୍ ଯୋଗେ ଫେରିଥିଲେ। ଭଦ୍ରକ ଷ୍ଟେସନରୁ ସେମାନଙ୍କୁ ବାହାନଗା ବ୍ଲକକୁ ପଠାଇ ଦିଆଯାଇଥିଲା। ମାତ୍ର ସେଠୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବା ପାଇଁ କିଛି ବ୍ୟବସ୍ଥା ନଥିଲା। ପ୍ରବାସୀମାନେ ଚାଲି ଚାଲି ଗାଁରେ ପହଞ୍ଚି ସିଧା ଯାଇଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରବାସୀ। ଆମେ ଚାଲି ଚାଲି ଆମ ଗାଁକୁ ଆସିଲୁ, ଯଦି ଗାଁକୁ ଆସିଲୁ ରାତି 4ଟା ହେଇଗଲା, 4ଟା ବେଳେ ଆସିକି ପହଞ୍ଚିଲୁ ତ ଆମେ ଆମ କ୍ୱାରେଣ୍ଟାଇନ୍ ଗେଟ୍ ପୁରା ଅନଲକ୍ ଥିଲା, ଖୋଲା ନ ଖୋଲା ଥିଲା, ଲକ୍ ନଥିଲା, ସେଠି କେହି ସିକ୍ୟୁରିଟି ବି ନଥିଲା। ତାହେଲେ ଆଜି ଆସିକି ଆମେ ଭିତରେ ବସିଲୁ, ଭିତରେ ବସିଲା ପରେ ସରପଞ୍ଚର କିଛି ଦେଖା ଦର୍ଶନ ନଥିଲା। ଆମେ ସରପଞ୍ଚ ପାଖରୁ ଫୋନ୍ କଲୁ, ତାର ମୋବାଇଲ୍ ସୁଇଚ୍ ଅଫ୍, ଯଦି ସୁଇଚ୍ ଅଫ୍ ଆମେ ବସି ବସି ଅପେକ୍ଷା କରିଲୁ। ରାତି 4ଟାରୁ ସକାଳ 7:15ରେ ସେ ଆସିଲେ, ଆସିକି ଆମକୁ କହିଲେ ତୁମେ ରୁହ, ତୁମକୁ ସୁଯୋଗ ଦିଆଯିବ, ଉପରେ ଅଛନ୍ତି ଲୋକ, ଆଜି ତାକୁ ଗାଡ଼ିକି ଆମକୁ ସିଫ୍ଟ କରାଯିବ, ଯଦି ଯଦି ହୁଏ ତ ସିଫ୍ଟ କରାଯିବ, ଯଦି ସେ ନହେଲେ ଯଦି ତାକୁ ନ କାଢ଼ିଲେ ଆମେ କେଉଁଠି ଯିବୁ? ସରପଞ୍ଚ ନିଜେ ଆସିଥିଲେ? ସରପଞ୍ଚ ନିଜେ ଆସିଥିଲେ, ତାଙ୍କ ସ୍ତ୍ରୀ ହେଉଛନ୍ତି ସରପଞ୍ଚ, ତାଙ୍କ ସ୍ୱାମୀ ସବୁ ବୁଝାବୁଝି କରୁଛନ୍ତି। ସରପଞ୍ଚ ନିଜେ ନ ଆସିଥିଲେ, ସରପଞ୍ଚ ହେଉଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ସବୁ ବୁଝାବୁଝି କରୁଛନ୍ତି। ସେ ଆସିଥିଲେ 7:15ରେ ଆସିକି ଆମକୁ କହିଲେ ତୁମେ ଏଠି ରହ, ବସ। ପ୍ରଶାସନକୁ କହିବା କାରଣ ଆମର କି ଆମ ପିଲାମାନେ ଆସିଛନ୍ତି, ଆପଣଙ୍କ ରିକ୍ସରେ ଆମେ ଛାଡ଼ିଛୁ, ଛାଡ଼ିଲା ପରେ ପିଲାମାନେ ଆସିକି ପହଞ୍ଚୁଛନ୍ତି, ପହଞ୍ଚିଲା ପରେ ସେ ଯଦି ଆସି ସରପଞ୍ଚକୁ ଆମେ କହୁଛେ, ସରପଞ୍ଚ ଯଦି କିଛି ପଦ ନ ନେଉଛୁ ତାହେଲେ ଆମେ କ'ଣ କରିବା? ଆପଣଙ୍କୁ ନ୍ୟୁଜ୍ଟା ଆମେ ଜଣାଉଛେ, ଆପଣ କ'ଣ ଡିସିସନ୍ ନେଉଛନ୍ତି କୁହନ୍ତୁ। ଏଠି ଯେଉଁ ବ୍ୟବସ୍ଥା ଚାଲିଛି, ଏଠି ସାମାଜିକ ଦୂରତାର ପ୍ରଶ୍ନ ନାହିଁ, ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ହେଉଛି। ଏଠି କରୋନାକୁ ପ୍ରତିହିତ କରିବା ପରିବର୍ତ୍ତେ କରୋନାକୁ ଏଠି ଆମନ୍ତ୍ରଣ କରାହେଉଛି ଯେ କରୋନା ତୁମେ ଆସ। ତେଣୁ ଏଠି କେବଳ ପଇସା ଖାଇବା ପାଇଁ ଯେଉଁ ପଇସା ସିଷ୍ଟମ୍ ଅଛି, ଆର୍ଥିକ ବ୍ୟବସ୍ଥା, ସେ ଆର୍ଥିକ ବ୍ୟବସ୍ଥା ଉପରେ ଲକ୍ଷ୍ୟ ଦେଉଛନ୍ତି। ରାନ୍ଧି ବାଢ଼ିକି ଏଠି ଖାଇବା ଲୋକ ବି ଆମର ଆଇସୋଲେସନ୍ ଯେତେ ଅଛନ୍ତି ତା'ର ଦ୍ୱିଗୁଣା ଲୋକ ସେଠି ଖାଉଛନ୍ତି, ଏବଂ ଖାଇବାଟା ବି ବହୁତ ନିମ୍ନମାନର। ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ବିପରୀତ ଦିଗରେ ପରିଚାଳିତ ହେଉଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ଦେଖି କ୍ଷୁବ୍ଧ ହୋଇଥିଲେ ପ୍ରବାସୀ। ସେଣ୍ଟରରେ ସାନିଟାଇଜର ବ୍ୟବସ୍ଥା ଠିକ୍ ନଥିବା, ନିମ୍ନମାନର ଖାଦ୍ୟ ପ୍ରଦାନ କରାଯିବା ନେଇ ଅଭିଯୋଗ କରିଛନ୍ତି ସେମାନେ। ଏଭଳି ପରିସ୍ଥିତିରେ ସରପଞ୍ଚଙ୍କ ଦେଖାଦର୍ଶନ ନ ମିଳିବା ପ୍ରବାସୀଙ୍କୁ ଅଧିକ ଉତ୍ତ୍ୟକ୍ତ କରିଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲେ ପତି ସରପଞ୍ଚ। ଶୁଣନ୍ତୁ କି ସଫେଇ ଦେଉଛନ୍ତି ଏହି କା ସରପଞ୍ଚ। କ'ଣ ହେଇଛି? ଗୋଟେ ଅଭିଯୋଗ ଉଠୁଛି ଯେ କି ସରପଞ୍ଚ ଆସୁନାହାନ୍ତି ଏବଂ ସରପଞ୍ଚ ପ୍ରତିନିଧି ହିସାବରେ ଆପଣ ରହୁଛନ୍ତି ଏଠିକାର। ଜିଲ୍ଲାପାଳଙ୍କ କ୍ଷମତା ସରପଞ୍ଚଙ୍କୁ ଦିଆହେଇଛି, କିନ୍ତୁ ସିଏ ଅନୁପସ୍ଥିତ ରହିବା ଏ ବାବଦରେ କ'ଣ କହିବେ ଆପଣ? ଆମକୁ କ୍ଷମତା ଦିଆହେଇଛି, ସବୁକିଛି ବୁଝା ହେଉଛି, ସବୁକିଛି ଅସୁବିଧା କିଛି ଏଠି ନାହିଁ। ଏବେ ଯଦି ତାହେଲେ ଆପଣଙ୍କର ଯେଉଁ ହେଉଛି, ଧର ସାନିଟାଇଜ୍ ପ୍ରକ୍ରିୟା ଠିକ୍ ହେଉନି କିମ୍ବା ଏଇ ବୋଲି ଗୋଟେ ଅଭିଯୋଗ ଆସୁଛି, ଖାଇବା ପିଇବା ଠିକ୍ ହେଉନି, ଏବେ କ'ଣ କହିବେ? ତ ସାନିଟାଇଜେସନ୍ ପାଇଁ ଲୋକ ଜଣେ ରହିଛନ୍ତି ନା, ସିକ୍ୟୁରିଟି ଗେଟ୍ ରାତିରେ ଖୋଲା ରହୁଛି, ବାହାର ଲୋକ ବି ଭିତରକୁ ପଶିପାରନ୍ତି, ଭିତର ଲୋକ ବାହାରକୁ ପଶିପାରନ୍ତି। ଏବେ ଆମର ଗେଟ୍ ଚାବି ପଡ଼େ, ଆଜି ମୁଁ ଯାଇକି ସେ ଗ୍ରିଲ୍ ଭିତରେ ଗ୍ରିଲ୍ ଚାବି ପକାଇଲି, ଯେ ଗ୍ରିଲ୍ କେବଳ ଲୋକ ଆସିବେ ବୋଲି ଯେତେବେଳେ ଗାର୍ଡିଆନ୍ ଲୋକ କହିଥିଲେ, ସେଠି ମୁଁ ଏଇଟା ଖୋଲା ରଖି ମୁଁ ଆମର ଯେଉଁ ସହିତ ରାତିରେ ରହୁଛନ୍ତି ଯୋଗୁଆଳି, ତାଙ୍କୁ କହିଥିଲି, ମୁଁ କହିଲି ଏମିତି ରାତିରେ ଆସିବେ ଲକ୍ଷ ରଖି। ଶେଷରେ ବିଡିଓଙ୍କ ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଥିଲେ ପ୍ରବାସୀ। ବାହାରଗାରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଦକ୍ଷକ ନ୍ୟୁଜ୍।